ଆପଣଙ୍କ ପରିଚୟ? ତାଳଚେର ଜନ ବିକାଶ କଲ୍ୟାଣ ସଂଘ ସଭାପତି। କେଳେଙ୍କାରୀ ଏଠି ଆମର ଯୋଉ ହେଇଛି ମାନେ ଗୋଟେ ଯଦି ଦେଖିବାକୁ ଯାଉ ଯେ ଆମର ମାନେ ଏଠି ମଣିଷ ରହିବାକୁ ଆମକୁ ଆଉ ମଣିଷ ଭାବୁନାହାନ୍ତି। କାରଣ ଏଠି ଅଯୋଗ୍ୟଙ୍କ ସହିତ ସ୍ୱାସ୍ଥ୍ୟ ସେବା କେବେଠୁ ଦେଉଥିଲା, ଯେବେଠୁ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ହେଇଛି ସେବେଠୁ ଏଠି ଟେଣ୍ଡର ଆକାରରେ ହେଇଥିଲା, ଯୋଉଟା କି ମାନେ OSSS ଜରିଆରେ ଯୋଉଟା ସରକାର ଦବା କଥା ସେଇଟା ଆମର ଏଠି ପାଉଥିଲେ। ଠିକ ଅଛି, ଆମକୁ ଠିକା ଜରିଆରେ ଦେଲ, କିନ୍ତୁ ଦେଲ ଯଦି ତାର ଯୋଉ ପ୍ରକ୍ରିୟା ଥିଲା, ଯଦି ଆଜି ନକଲି 1.5 ମାସ ହେଇଗଲାଣି ନର୍ସ କେଳେଙ୍କାରୀ କୁ ନେଇକି 1.5 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଅଭିଯୁକ୍ତ କେହି ମାନେ ଗିରଫ ହେଇନାହାନ୍ତି। ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତି ବିଶେଷକୁ ଆଜି ପର୍ଯ୍ୟନ୍ତ ଜେରା ହେଇନି ବା କେହି ଆସିନାହାନ୍ତି। ସମସ୍ତେ ବିରୋଧ କରିଛନ୍ତି। ସ୍ଥାନୀୟ ବିଧାୟକ, ସ୍ଥାନୀୟ ମାନେ ସେ ତାଙ୍କର ଦଳ ବଳ ଧରିକି ବିରୋଧ ଦଳର ଭୂମିକା ନିଭେଇଛନ୍ତି। କଂଗ୍ରେସ ବି ତାର ବିରୋଧ ଭୂମିକା ନିଭେଇଛନ୍ତି। କିନ୍ତୁ ଆମର କହିବା କଥା ଯେ ବିରୋଧୀ ଦଳ ଭୂମିକା କଣ ଏତିକିରେ ସୀମିତ? ଦଳ ବଳ ଧରି କେବଳ ଯାଇକି ଦାବି ପତ୍ର ଦେଇଦେଲେ ବାସ୍ ନିଜ ଦାୟିତ୍ୱ ସରିଗଲା? ଆଉ ଦୁର୍ଭାଗ୍ୟର ବିଷୟ ଯେ ଏଠି ନେତା ପ୍ରତିପକ୍ଷ 43,000 ପରେ ଭୋଟ ପାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏଇ ଯୋଉ କେଳେଙ୍କାରୀକୁ ନେଇକି ମୁହଁ ଖୋଲିଲେନି କି ମାନେ ଶାସକ ଦଳର କୌଣସି ବ୍ୟକ୍ତି ବିଶେଷ ଏଠିକି ମାନେ ଏଇ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଏହାର ମାନେ ଆମର ସାଧାରଣ ଲୋକରେ ଆମର ଦାବି ରହୁଛି ଯେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଯଥାଶୀଘ୍ର ୟାକୁ ଆରେଷ୍ଟ କରାଯାଉ। ସେ ଦଲାଲ ହୁଅନ୍ତୁ, ଚାହେ ବିଭାଗୀୟ କର୍ତ୍ତୃପକ୍ଷ ହୁଅନ୍ତୁ, ଚାହେ ଯେ କେହି ବି ହୁଅନ୍ତୁ। ଜୀବନ 103 ସହିତ ଜଣ ଖେଳ ଖେଳା ହେଇଛି, ଏଇଟା ସହଜ ନୁହଁ। 103 ଜଣ ନର୍ସ ଥିଲେ, ତାଙ୍କର ଏପର୍ଯ୍ୟନ୍ତ କୋଉ ସ୍କୁଲ ସାର୍ଟିଫିକେଟ ଆଣିଲେ, କଣ ଆଣିଲେ, ସେମାନେ ଗଲେ କୁଆଡେ? 103 ଜଣ ନର୍ସ ଯୋଉ କେଳେଙ୍କାରୀ ଆମର ଥିଲେ, ଆପଣମାନଙ୍କ ଜରିଆରେ ଯୋଉ ସର୍ବସାଧାରଣ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ ଯେ ନାହିଁ ଗଣମାଧ୍ୟମ ଯୋଗୁଁ ଆଜିକି ମାନେ ପ୍ରିଣ୍ଟ ମିଡିଆ ଯୋଗୁଁ ଏଇ ସବୁ ଜିନିଷ ପଦାକୁ ଆସିଲା, ନହେଲେ ଆଜି ବି ଆମେ ଅଯୋଗ୍ୟଙ୍କ ହାତରେ ସ୍ୱାସ୍ଥ୍ୟ ସେବା ପାଉଥାନ୍ତୁ। ତେଣୁ ଆମର ଏଇ ଯୋଉ 103 ଜଣ ଆଇଲେ, 103 ଜଣଙ୍କୁ ମିଡିଆ ପୁରା ପରିଷ୍କାର ନାମ ନାଁ ଲିଷ୍ଟ ଦେଲା ପରେ ବି ଆମର ମାନେ ସ୍ଥାନୀୟ ଲୋକ କି ଅନ୍ୟାନ୍ୟ ସଂଗଠନ ବିଭିନ୍ନ 103 ର ନାଁ ଆଉ ଡାଟା ସବୁ ଦେଲା ପରେ ବି ଏପର୍ଯ୍ୟନ୍ତ ବି ତାଙ୍କ ପାଖକୁ ପୋଲିସ ପହଞ୍ଚି ପାରୁନି। କିନ୍ତୁ ଆକ୍ଚୁଆଲି ପୋଲିସର ହାତ ଲମ୍ବା, କିନ୍ତୁ ଆମେ ଜାଣିପାରୁନୁ, ସର୍ବସାଧାରଣ ଆମ ତାଳଚେରରେ ଏଠି ଜାଣିପାରୁନୁ ଯେ ସେ ତାଙ୍କ ପାଖରେ ପହଞ୍ଚି ପାରୁନି କାହିଁକି।